जुआर नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर संबलपुर कुचिंडाने बीजेपी आड़ू आदिवासी राली राज्य सरकार पदक्षेप नहीं नेबानु आदिवासी हैरान होतबार अभियोग उपजिलापाल जरिया राज्यपाल को दाबीपत्र प्रदान वन नेशन वन राशन कार्ड प्रसंग में राज्य सरकार बर्षिला बीजेपी केन्द्र सरकार योजना के राय झड़प करुथिबार अभियोग अभियोग आनले बीजेपी राज्य संपादक टंकधर त्रिपाठी आज नु राज ने मूलला ऑफलाइन मैट्रिक परीक्षा 504 सेंटर ने परीक्षा देउचन 15151 छात्र छात्री परीक्षा हॉल के पसबा अग्रु थर्मल स्कैनिंग शिक्षक मान के हिचे एंटीजन टेस्ट राइज ने फेर गला 66 जीवन सुंदरगढ़ ने सबकनु एतका 11 मरण सियाड़ 24 घंटा ने 1558 पॉजिटिव खोर्धा ने सबकनु एतका 479 सियाड़े जे पूरा अनलॉक नहीं हुए ओडिशा कहले डीएमईटी सीबीके महांती संबलपुर जुजमरान हॉकी स्टेडियम सपन अधा अधा तैयारी ही करी पड़ी रही स्टेडियम खत खाऊचे 7 कोटी टंकार हॉकी टर्फ बिजली थिले बिल नहीं थिला संगे समान लो वोल्टेज लगे डिब्री उकिया थी पाठ पढ़ुचन पिला कर्मचारी भूल लगे हैरान गाँव लुके समस्या समाधान केबे हेबा कले प्रश्न आयमा पूरा खबर के बीजेपी आदिवासी अधिकार रैली पेशा आईन हिसाब से जल जंगल जमी के नहीं करी आदिवासी अधिकार अच्छे हेले सरकार ठीक पदक्षेप नहीं नाबा लगी आदिवासी माने बहुत समस्या सामना करुथबार बीजेपी अभियोग आनीचे जहाँकि नहींकना आज बीजेपी आड़ आदिवासी अधिकार रैली करा जाइछे तार संगे आदिवासी मानकर आड़ 11 दफा दाबीपत्र उपजिलापाल आड़ राज्यपाल दिया जाइछे इ बाबद ने अतका आलोचना करिछन आमर संबलपुर कुचिंडा प्रतिनिधि सौम्य रंजन धर सामाजिक अस्पृश्यता सहित शासन व्यवस्था चरम अवहेला आज आदिवासी मान को 12 दफार दाबी अच्छी तो ये कही दूसरी आपतेषु महामहिम जिला परिषद चेयरमैन जिला परिषद आमर दुज जिला परिषद सदस्य आमर दाबी दिखे महामहिम किंतु ये आईन लगी कैंसी ना कैंसी प्रकार बाट बना है चे आउ ये आईन कार्यकारिता नहीं करी बड़ा प्रश्नवाची सृष्टि है चे इतना लगी नहीं करा जी भारतीय जनता पार्टी कुचिंडा निर्वाचन मंडल यारु बहुत आंदोलन है चे अपन मैंने देखी पार थे कितने कितने लोग इन्हें अच्छा आउ आंदोलन थे शामिल है चन कहें थे लाइक भारतीय जनता पार्टी रे की अनेक कुचिंडा उपखंड ने अनेक आदिवासी मैंने अच्छा से आदिवासी मैंने कैंसे ना कैंसी मात्रा रे उपकृत हो चन जे आईन कराई जे से तार कार्यकारिता नहीं बड़ प्रश्नवाची सृष्टि है आम संगे विधायक अच्छा आलोचना करमा आज्ञा कण कह आज आंदोलन हो आदिवासी मान अधिकार के नहीं आंदोलन रही है बाबद कण कह देख आदिवासी मानक लगी जेन आईन सब तैयार है वास्तविक से आईन सब पूरा पूरा ठीक नहीं हो पारे दुई तीन टा कथा मुझे कहि गोटे कथा है कुचिंडा एरिया रे खाली नुह सारा राज्य एमाने जमी पटा दे किसी लोक दे बहुत लोग आज भी वंचित अच्छा जमी पटा दे कि पटार आज बहुत जगार जगह नहीं देख पटा गोटे धरे का गोटे धरे देन के जगह तुम्हारा हेटा भी देख नहीं पारि खाली पटा धरे देन आ पटार किसी तार मूल्य नहीं न बर्तमान जदि से पटार आम धान बिकि नहीं पारूँ से पटारे आम कौन से लोन देनी पारु कि से पटार किसी मूल्य नहीं न जेनि जमी देखा नहीं जाए कुचिंडा उपखंड 1975 मसीह आदिवासी अंचल मान्यता पाई मान्यता पाला भितर भी चेने संविधान किसी व्यवस्था अच्छे किसी आईन कानून अच्छे से अनुसार लोक मान को अधिकार हिसाब से न्याय अच्छे से आई देवा लगी वंचित अच्छे आम देखु इन इन जंगल जमी पटा बहुत लोग नहीं पाई आज भूमिहीन बहुत लोग अच्छे आज भूमिहीन थी दृष्टि प्रधानमंत्री आवास योजन घर भी पावा लगे वंचित अच्छे स्कूल टीचर नाइन आज अनेक गुटे
योजना कर इंडिविजुअल बेनिफिशियरी योजना अच्छे लाइवलीहुड प्रोग्राम अच्छे से प्रोग्राम के थैथान करवा कथा शीघ्र भी नहीं करवा लोक मैंने पट्टा पाइन से पट्टा के क्या करेंगे किसी भैल्यू नहीं दबार आउ सीधा सड़क इताके नहीं आज बीजेपी बर्षी था तार संगे अनेक हिताधिकारी मैंने भी थे जहाँके नहीं जदि इस समस्या समाधान नहीं है ताले आगामी दिन में बीजेपी आड़ भोटे आंदोलन करवा बोली सूचना मिली कुचिंडा नु सौम्य रंजन दल अर्गस न्यूज। वन नेशन वन राशन कार्ड प्रसंग ने राज्य सरकार बर्षिला बीजेपी केन्द्र सरकार योजना ने राज हड़प करुथबार अभियोग करिछे दल सुंदरगढ़ ने प्रेसमिट करिकिना एंता अभियोग आनीछन बीजेपी राज्य संपादक टंकधर त्रिपाठी। तार राशन हड़प होची किंतु गत तीन वर्ष भितरे 2018-19-20 गोटिए भी लोककु समलपुर बुल्ला भीमसा ने सफाई कर्मचारी धारणा तीन दिन है धारणा देवा उतारू आज चार जन कर्मचारी आमरण अनशन ने बसीचन सियाड़े बुल्ला कोविड हॉस्पिटल ने भी देखवा कि मिली समान दृश्य 13 दिन है अटेंडेंट मैंने धारणा दे फिर गुहारी सुनवा के कही नहीं आसे आमको काम रु बाहर कर देले कहले पेशेंट आसले डाकमु बोली करी पेशेंट कोविड टू रे पूरा भर्ती होकर अच्छा आमको डाकबार नहीं डाकबार नहीं आउ आउ आठ नाइन गुड़ा को समस्त को बाहर कर दिया जाऊँगी एलएन के सर्विस रो अवहेला लगी बोली हमें आज आमरण अनशन बसी छूँ अनिर्दिष्ट काल पर्यंत छजिया आमरण अनशन जदि आमरण अनशन भी से आमर कथा के आमर दुख के हृदबोध कर ना पार्बे किंबा सुफल विचार करि ना पारबे आके आमे आंदोलन को पंथा ग्रहण करबा लागि जेउजु एंते जदि वर्ष वर्ष धरि आमे बसिबे आ केते दिन छुआ पिला को त्याग करि एठी आसी के बसितबो लास्ट टाइम को एठी माचिस मरे के पूरा पुडा जीवो गला 24 घंटा ने राज ने 66 जनकर जीवन नीचे महामारी इटा के मिसाले राज ने मोट कोरोना मृत्यु संख्या 5834 के बढ़ला। सुंदरगढ़ जिला ने सबकनु एतका 11 जन रहितबार बेलके खोर्धानु 8 जन रहिछन सियाड़े जे गला 24 घंटा ने 1558 जन कोरोना पॉजिटिव बाहरीछन से 904 जन क्वारंटीन होइतिबार बेलके लोकल कंटाक्ट केस रहिछे 654। इयाड़े जे अनलॉक के नहीं किना डीएमईटी सीबीके महांतिकर प्रतिक्रिया पूरा अनलॉक नहीं हुए ओडिशा अगस्ट मास रो गाइडलाइन आबा काली घोषणा हबा इ नै कि कमिटी निष्पत्ति नेबे बोली कहिछन सीबीके महांती जोटी अति परिमाणे कमी गलानी आउ किछि कोळ होइ पारे सेटा प्रेडिक्शन किंतु सरकार त माने एटा तो टीम डिसीजन तनु कोळ होइ पारे जोटी बढ़ी अधिका रही सेमती मेन्टेन कर आउ किसी सामान्य कोहल कर दिपे आई स्ट्रिक्ट कर दिपे से डिपेंड कर सिचुएशन ऑन दैट डे जो दिन कि डिसीजन निया से दिन डिपेंड कर राइज ने आज नो मूल हैला ऑफलाइन मैट्रिक परीक्षा ऑफलाइन परीक्षा ने खुशी नहीं छात्र छात्री परीक्षा देउछन अगस्ट 5 तारीख तक परीक्षा होगा कि थे सकाले 9:30 बजे परीक्षा हल के पशी छात्र छात्री दिन 10 बजे नु 12:30 बजे तक परीक्षा है परीक्षार्थी मैंने कोविड नियम के मानवा के परीक्षा केन्द्र दायित्व ने थिबार अधिकारी मानकु निर्देश दिया जाइथिला परीक्षा केन्द्र मान के सानिटाइज करा जाइथिबार बिलके पसबा आगरु छात्र छात्रीं कर थर्मल स्कैनिंग भी करा जाइथिला शिक्षक मानकर एंटीजन परीक्षा संगे परीक्षा हॉल रे कोविड रो स्थिति देखबा लागि स्पेशल कोविड स्क्वाड बना जाइछे 15151 जन परीक्षार्थीं कर लागि 504टा सेंटर करा जाइछे। परित्यक्त जगानु नवजात शिशु उद्धार राउरकेला सेक्टर 20 नंबर अंचल मिश्र खटाल बस्ती पाख गोटे नवजात शिशु उद्धार करा जाइछे सेनर लोक माने शिशु के देखवा उतारु स्वेच्छासेवी संगठन के जनईले स्वेच्छासेवी संगठन आर चाइल्ड लाइन कर्मचारी सहायता ने शिशु के राउरकेला सरकारी हस्पिटाल ने भर्ती करा जाइछे एबे शिशुर स्वास्थ्य अवस्था भल अछे बोली जना पड़िछे। स्मार्ट सिटी राउरकेला सरकारी डाक्तरखाना ने स्वास्थ्य सेवार विकल चित्र बेड अभाव लगी नवजात शिशु मानके धरिकिना दले सूचन प्रसूति शौचालय अवस्था नहीं
କହିବାରଟା ଭଲ। କେନ କବାଟ ଭାଙ୍ଗି ଯାଇଛେ ତ କେନ ଗଦା ଗଦା ଅଲିଆ ପଡ଼ିଛେ। 2017 ଅକ୍ଟୋବରରେ ମାତୃ ଶିଶୁ ବିଭାଗର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। 20 କୋଟିରୁ ଅତକା ଟଙ୍କା ଖର୍ଚ୍ଚ କରିକିନା ମାତୃ ଶିଶୁ ବିଭାଗ ବନାଯାଇଥିଲା। ହେଲେ ଉଦ୍ଘାଟନ 2 ବର୍ଷ ତକ ଇନ ତାଲା ପଡ଼ିଥିଲା। ବର୍ଷେ ତଳେ ଏଇଟା କାର୍ଯ୍ୟକ୍ଷମ ହୋଇଥିଲେ ବି ଦେଖାରଖା ଅଭାବନୁ ଏବେ ଇ ଦଶା ଭୋଗୁଛନ୍ ଗର୍ଭବତୀମାନେ। ଏବେ ତକ ମାତୃ ଶିଶୁ ବିଭାଗରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ନାଇଁ ହୋଇପାରିଲା। ଅବ୍ୟବସ୍ଥାକେ ନେଇକିନା ଅଭିଯୋଗ କଲେ ଡରାବା ସାଙ୍ଗେ ଖରାପ ବ୍ୟବହାର କରୁଛନ୍ ଦାୟିତ୍ୱ ନେଇଥିବାର ଅଧିକାରୀମାନେ। ବଡ଼ ଦିଦି ଯେତେବେଳେ ପ୍ରସବ ସମୟ ହୋଇଗଲା ତ ସେତେବେଳେ ଆମେ ପ୍ରଥମ ଗୁରୁଣ୍ଡିଆ ହସ୍ପିଟାଲ ଆସିଥିଲୁ। ତାପରେ ରାଉରକେଲା ଯେତେବେଳେ ଆସିଲା ବେଳକୁ ଏଠି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିକି ଯେତେବେଳେ ଆମେ ଭିତରକୁ ପଶିଗଲୁ ସେତେବେଳେ କହୁଛନ୍ତି ନାଇଁ ଟିକେ ଅପେକ୍ଷା କର। ଅପେକ୍ଷା କଲା ବେଳକୁ ଦିଦିର ଦେହ ତ କଣ୍ଡିସନ ଖରାପ ଥିଲା। ସେ ପେଟ ବଥାରେ ପୁରା ବହୁତ ଜୋରରେ କାନ୍ଦୁଥିଲେ। ନର୍ମାଲ ହେଉନି ତାହେଲେ ସେମାନେ କହୁଛନ୍ତି ନା ଟିକେ ଅପେକ୍ଷା କର। ସେଇଠୁ କହୁଛନ୍ତି ନାଇଁ ହଉ ନିଆ ତମେ ଅପରେସନ ଯଦି କରିବ ହେଲେ କହିକି ଲେଖିଦେଲେ ସେମାନେ। ସେ ମ୍ୟାଡ଼ାମ ଲେଖିଦେଲେ ରାଗିକି ଦେଖନ୍ତୁ ଏହା ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ। ବିଶେଷ କରି ଯେଉଁ ମା ଏବଂ ଶିଶୁ ହସ୍ପିଟାଲ ରହିଛି ଯେଉଁଠିକି ନିହାତି ଭଲ ଶୌଚାଳୟର ଆବଶ୍ୟକତା ରହିଛି। ଶୌଚାଳୟ ଯେ ନଥିଲା ସେ କଥା ନୁହେଁ, ଭାରତ ସରକାର ଯୋଗାଇ ଦେଇଥିଲେ 15 କୋଟି ଟଙ୍କା ଏବଂ ସେଥିରେ 5 ମହଲା ବିଶିଷ୍ଟ କୋଠା ହୋଇଛି, ଅତ୍ୟନ୍ତ ସୁନ୍ଦର କୋଠା ହୋଇଛି ଏବଂ ସେଥିରେ ଶୌଚାଳୟଠୁ ଆରମ୍ଭ କରି ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ରଖାଯାଇଥିଲା। କିନ୍ତୁ ଆଜି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଉଦାସୀନତା କୁହନ୍ତୁ, ଦୁର୍ନୀତିଖୋର ମନୋବୃତ୍ତି କୁହନ୍ତୁ, ଆଜି କେଉଁ ଶୌଚାଳୟ ଭିତରେ ଠିକାଦାରର ସାମାନ ପଶିଛି, କେଉଁ ଶୌଚାଳୟରେ ଉଭୟ ମହିଳା ପୁରୁଷ ବ୍ୟବହାର କରୁଛନ୍ତି, ଏହା ନିହାତି ନିନ୍ଦନୀୟ କଥା। ସରକାର ଗାଁ ଲୋକମାନଙ୍କର ଲାଗି ସୌଭାଗ୍ୟ ଯୋଜନା ଥି ଘରେ ଘରେ ବିଜୁଳି ଯୋଗାଇବାର ଲାଗି 20 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ହେଲେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କର ଅବହେଳା ଲାଗି ଅନ୍ଧାରନେ ରହୁଛନ୍ ଲୋକେ। ଟ୍ରାନ୍ସଫର୍ମର ଅଛେ, ବିଜୁଳି ବି ଅଛେ, ହେଲେ ମାସ ମାସ ଧରି ଲୋ ଭୋଲ୍ଟେଜ ଲାଗି ରହିଛେ। ବହୁତ ଦିନ ଦେଖମା ଆମର ଗ୍ରାଉଣ୍ଡ ରିପୋର୍ଟ। ବିଜୁଳି ଅଛେ, ବଲ୍ବ ବି ଅଛେ, ହେଲେ ଡିବ୍ରି ଉଙ୍କିଆତି ପାଠ ପଢୁଛନ୍ ପିଲା। ଏନ୍ତା ଛବି ଦେଖ୍ବାକେ ମିଳିଛେ ବୌଦ୍ଧ ସଦର ବ୍ଲକ ବାଉଁଶୁଣୀ ପଞ୍ଚାୟତର ବୈଦ୍ୟନାଥପୁର ପତ୍ରାପାଲିଆରୁ ନୂଆସାହି ଗାଁନେ। 230 ପରିବାର ଲାଗିରି ଗଲା 2018-19 ମସିହାନେ କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନାଥି ବିଜୁଳି ଲଗା ହେଇଥିଲା। କିଛି ଦିନ ତକ ଗାଁ ଲୋକମାନେ ବିଜୁଳି ଉଙ୍କିଆ ଭଲ କରି ଦେଖିଲେ। 33 KV ବିଦ୍ୟୁତ ଟ୍ରାନ୍ସଫର୍ମର ଲୋ ଭୋଲ୍ଟେଜ ଏବେ ଏତେ କମ୍ ହେଇଛେ ଯେ ବିଜୁଳି ନେଇଥିବାର ସାଙ୍ଗେ ସମାନ ଲାଗୁଛେ। ତାର ସାଙ୍ଗେ ବିନା ଘୋଷଣାତି ତୁହାକେ ତୁହା ବିଜୁଳି କଟା ହେଉଛେ, ଯାହା ଲାଗି ପିଲା ଭଲ କରି ପାଠ ନେଇ ପଢ଼ିପାରବା କି ପଙ୍ଖା ବି ନେଇ ବୁଲବା, ହେତକି ନେଇ ସେ ମୋବାଇଲ ଚାର୍ଜ ବି ନେଇ ହେଇପାରବା। ଏପରି ହିସାବରେ ଭୋଲ୍ଟେଜ ଲୋ ହେଉଛି, ଯାହାର ଫଳରେ କି ଆମେ ଦିନବେଳେ ତ ପଙ୍ଖାଟେ ଚଲେଇ ନେଇ ପାରବାର କି ଇଲେକ୍ଟ୍ରି ପାଣି ଟିକେ ଉଠେଇ ନେଇ ପାରବାର କିଛି ନାହିଁ। ତାର ସାଙ୍ଗରେ ସନ୍ଧ୍ୟା ହେଇଗଲେ ଗୋଟେ ଛୁଆ ପାଠ ବି ନାଇଁ ପଢ଼ିପାରବାର, ଅଘୋଷିତ ହିସାବରେ ଲାଇନ କାଟି ଦଉଛନ୍ ବାରମ୍ବାର। ଏତାର ଉପରେ ଯଦି ସରକାର କିଛି ଗୋଟେ ପଦକ୍ଷେପ ନେଇକିରି ଆମର ଯଦି ବିଦ୍ୟୁତ କାଟଟା ଆଉ ଲୋ ଭୋଲ୍ଟେଜର ସମସ୍ୟା ସମାଧାନ କରିଦେତେ ଆମେମାନେ ସମସ୍ତେ ଟିକେ ଉପକୃତ ହେଇପାରତୁ। ବଲ୍ବ ବି ନାଇଁ ଜଲିପାରବାର, ଆର୍ କେତେବେଳେ ଲାଇନ ରହିଲେ କେତେବେଳେ ବି ନାଇଁ ରହିବାର। ଲାଇନ ନାଇଁ ରହିଲେ ପିଲାମାନେ କେମିତିକିନି ପାଠ ପଢ଼ିବେ ଆଜ୍ଞା, ଆର୍ ଲାଇନ ନାଇଁ ଆସିଲେ କେମିତିକିନି ଦୁଃଖ ଧନ୍ଦା କରିକିନି ବି ଛୁଆମାନଙ୍କୁ ପାଠ ପଢ଼ାମୁ। ନାଇଁ ଲାଇନ ନାଇଁ ରହିବାର ପାରବାରୁ ପିଲାମାନେ ବି ପାଠ ପଢ଼ି ନାଇଁ ପାରବାର, ଲାଇନ ଟିକେ ଆସୁ। ସରକାର ଗରିବ ଲୋକମାନଙ୍କର ଲାଗି ସୌଭାଗ୍ୟ ଯୋଜନା ଥି ବିଜୁଳି ସଂଯୋଗ ଦେଉଥିବା ବେଲକେ କର୍ମଚାରୀମାନଙ୍କର ଭୁଲ କାମ ଲାଗି ଲୋ ଭୋଲ୍ଟେଜର ସମ୍ମୁଖୀନ ହେଉଛନ୍। ଖାଲି ସେତକି ନୁହେଁ, ସେ ଠିକ ସମୟଥି ବିଦ୍ୟୁତ ବିଲ୍ ନେଇଦେଲେ ବିଜୁଳି କାଟି ଦିଆଯିବା ବୋଲି ଧମକ ଦେଉଛନ୍। ଏଟାକେ ନେଇକରି ବୌଦ୍ଧ ଜିଲ୍ଲା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀକେ ଜନାବାନୁ ଇତାର ଉପରେ ଜଲ୍ଦି ପଦକ୍ଷେପ ନେଇକରି ସମାଧାନ କରାଯିବା ବୋଲି କହିଛନ୍। ଲାଇନ ମୁଠା ନାଇଁ ରହିବା, କେତେବେଳେ ରହିଲେ ଜିରୋ ରହୁଛେ ନହେଲେ ନାଇଁ ରହିବା, ଆର୍ ରହି ବସି ନାଇଁ ପାରବା ଆମେ, କେତେ ଦିନ ଯାକ ଲାଇନ ନାଇଁ ରହିବା, ରାତି ନାଇଁ ରହିବା, ଆର୍ କେମିତି ଆମେ ରହିମୁ ଆଜ୍ଞା କହୁ, ବିଲ୍ କେମିତି ଦେମୁ, ଆମେ ତ ଲାଇନ ନାଇଁ ରହିପାରବା ଆର୍ ବିଲ୍ କେମିତି ଦେମୁ। ଏଇ ପ୍ରୋବ୍ଲେମର ସମାଧାନ କରାଯିବ,
ଏବଂ ସେମାନଙ୍କୁ ଭୋଲ୍ଟେଜ୍ ତ ଟିକେ ଭୋଲ୍ଟେଜ୍ ଆକ୍ଚୁଆଲି କମ୍ପ୍ଲେନ୍ ବି ଆସିଲାଣି ବହୁତ ଏରିଆରୁ ଭୋଲ୍ଟେଜ୍ ଟିକେ ଡ୍ରପ୍ ରହୁଛି, କମ୍ ଭୋଲ୍ଟେଜ୍ ରହୁଛି, ଏବଂ ତାକୁ କେମିତି ଭୋଲ୍ଟେଜ୍କୁ ଆମେ ବଢ଼େଇବୁ ତା ପାଇଁ ଟେକ୍ନିକାଲ୍ ରିପୋର୍ଟ ଆଜି ପ୍ରିପେୟାର କରାହେଇଛି, ସେହି ଅନୁସାରେ ଆମେ ଆକର୍ଡିଂଲି ଆଗକୁ ଭୋଲ୍ଟେଜ୍ ବଢ଼ାଇବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯେଉଁ ଟ୍ରାନ୍ସଫର୍ମର୍ଟି ଯାଇଛି ସେଇଟା କ'ଣ ହେଇଛି ମୁଁ ଏଇଟା ଜେଇଙ୍କ ସହିତ ଆଜି ଡିସ୍କସ୍ କରିବି, କାଲି କାଲି କଲାପରେ ଦେଖିବି ତାର ସମାଧାନ କେମିତି ହେବ, ମୁଁ ସେହିଭଳି ଏହାକୁ ତା ଉପରେ ଆମେ ଆକ୍ସନ୍ ନେବୁ। ଟ୍ରାନ୍ସଫର୍ମର୍ ଅଛେ, ବିଜୁଳି ଅଛେ, ହେଲେ ଲୋ ଭୋଲ୍ଟେଜ୍ ଲାଗି ଅନ୍ଧାରରେ ରହୁଛନ୍ ଗାଁ ଲୋକେ। ବିଜୁଳି ବିଭାଗ କର୍ମଚାରୀଙ୍କର ଖାମଖିଆଲି କାମ ଲାଗି ମାସ ମାସ ଧରି ଅବ୍ୟବସ୍ଥା ଲାଗି ରହିଛେ। ଲୋ ଭୋଲ୍ଟେଜ୍ ସାଙ୍ଗେ ଅଘୋଷିତ ବିଜୁଳି କାଟର ସମାଧାନ କେବେ ହେବା, ଇଟାକେ ଟାକି ରହିଛନ୍ ଗାଁ ଲୋକେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତାରୁ ସ୍ୱାଗତ। ସରକାର କା ମାଲ ଦରିଆମେ ଡାଲ ନୀତିରେ ଖତ ଖାଉଛେ କୋଟି କୋଟି ଟଙ୍କାର ହକି ଟର୍ପ। ହକି ଷ୍ଟାଡିୟମ ଲାଗି ଆସିଥିବା ଟର୍ପ ଏବେ ଖତ ଖାଉଛେ କୋଟି କୋଟି ଟଙ୍କା। ହକି ଟର୍ପ ବ୍ଲକ ପରିସରରେ ଖତ ଖାଇକିନା ନଷ୍ଟ ହେଲାନ। ପଶ୍ଚିମ ଓଡ଼ିଶାରେ ପହିଲା ହକି ଷ୍ଟାଡିୟମ ନିର୍ମାଣ ଲାଗି ନିଷ୍ପତ୍ତି ହୋଇଥିଲା, ହେଲେ ସରକାରଙ୍କର ଅବହେଳା ଲାଗି ହକି ଷ୍ଟାଡିୟମ ସପନ ଅଧା ରହିଯାଇଛି। ସାତ କୋଟି ଟଙ୍କାର ହକି ଟର୍ପ ଚିରି ଫାଟିଗଲାନ, ଅଧାରେ ରହିଯାଇଛି ହକି ଷ୍ଟାଡିୟମର ସପନ। ସମ୍ବଲପୁରର ଗୋଟେ ସରକାରୀ ଅଫିସ ସାମ୍ନାରେ ଖତ ଖାଉଛେ ସାତ କୋଟି ଟଙ୍କାର ହକି ଟର୍ପ। କୋଟି କୋଟି ଟଙ୍କା ଟର୍ପ ଏବେ ଚିରି ଫାଟିଗଲାନ। ଏଇ ଚିତ୍ର ହେଉଛି ହକି ଷ୍ଟାଡିୟମରେ ବ୍ୟବହାର ହେଉଥିବା ହକି ଟର୍ପର। ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ୍ରେ 200ରୁ ଅଧିକ ହକି ଟିମ୍ ରହିଛନ୍। ଅଞ୍ଚଳର ବହୁତଟେ ଖେଳାଳି ଜାତୀୟ ଆର ଅନ୍ତର୍ଜାତୀୟ ହକି ଖେଳି କରି ସମ୍ବଲପୁରର ନାଁ ରଖିଛନ୍। ଏଥିର୍ ଲାଗି ଜୁଜୁମୁରାନେ ହକି ଷ୍ଟାଡିୟମ କରବାକେ ସରକାର ନିଷ୍ପତ୍ତି ନେଇଥିଲେ, ହେଲେ ଅଧାନେ ଅଟକିଛେ ଷ୍ଟାଡିୟମ କାମ। ଏରାଉଣ୍ଡ ଏଇଟା ଆପଣଙ୍କର ହକି ଷ୍ଟାଡିୟମ ଗୋଟେ ଉନ୍ନତମାନର ହକି ଷ୍ଟାଡିୟମ ହେବାର ଥିଲା। ଏଇ ଜାଗାରେ ଟ୍ରପ୍ ବିଗତ 2017ରୁ ପଞ୍ଚାୟତ ଇଲେକ୍ସନ୍ ସରବାର ଆଗରୁ ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଜୁଜୁମୁରା ବ୍ଲକ୍ ପ୍ରତି ଭେଟି ବୋଲି ମୁଇଁ ଭାବୁଛେ। ସେଦିନଠୁ ଏଇଟା ଏନ୍ତା ପଡ଼ିଛେ। ଆଉ ମୁଇଁ ଭାବୁଛେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ହକିର ସ୍ୱପ୍ନ ହକି ଖେଳାଳିମାନଙ୍କର ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକିନା ରହିଯିବା। ଷ୍ଟାଡିୟମଟା ଏଇଟା 5 ବର୍ଷ ହେଲାନ ପଡ଼ିଛି, ଆମର ଇନ ପିଲାମାନେ ଯଦି କରୁଥିବେ ବୋଲେ ବହୁତ ଉପକୃତ ହେଇଥିବେ। ଇନ ନହେଲେ ବି ଆମର ଜୁଜୁମୁରା ବ୍ଲକ୍ରେ 40ଟା କି 50ଟା ଷ୍ଟିମ୍ ଅଛନ୍, କିନ୍ତୁ କେହି ସେଇଟା ଧ୍ୟାନ ନାଇଁ ଦେବାର ସେ ଜିନିଷଟା ପଡ଼ିଛି। ହକି ଷ୍ଟାଡିୟମର ତିଆରି କାମ ଦିଲ୍ଲୀର ଗୋଟେ ଠିକା ସଂସ୍ଥାକୁ ଦିଆଯାଇଛେ, ହେଲେ 2 ବର୍ଷ ବିତି ଯାଇଥିଲେ ବି ଷ୍ଟାଡିୟମ କାମ ନେଇ ସରବାର। ସରକାରଙ୍କର ଉଦାସୀନତା ଆର ଠିକାଦାରଙ୍କର ଟାଲଟୁଲ ନୀତି ଲାଗି ଷ୍ଟାଡିୟମ କାମ ଶେଷ ହେଇ ନେପାରବାର। ସିଆଡ଼େ ଯେ ଇ ନେଇ କରି ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ସାମ୍ନାରେ ମୁଁ ନେଇ ଖୁଲବାର। ପୁରା ହକି ଷ୍ଟାଡିୟମଟା ଯେନ୍ ତିଆରି ହେଇଛି ସେଟା ବି ଧୀମା ଗତିରେ ଚଲୁଛି। ସେଟା ମଝିରେ କମ୍ପ୍ଲେନ୍ ଟିକେ ହେଇଥିଲା ନିମ୍ନମାନର ତାମାନେ ସିମେଣ୍ଟ ଲଗାଉଥିଲା ବୋଲିକିରି। ତାପରେ ଜଲ୍ଦି ଯଦି ହେତା ବୋଲେ ଯେନ୍ 40-50 ଟିମ୍ ଅଛନ୍ ଆଜ୍ଞା, ଇନୁ ଯଦି ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣ ହେତା ବୋଲେ ଏରିଆ ଅଞ୍ଚଳବାସୀ, ଏଇଟା ଆଦିବାସୀ ବ୍ଲକ୍ ହେ, ଅଞ୍ଚଳବାସୀ ବହୁତ ତାମାନେ ତାମାନେ ଇଏ ମନୋରଞ୍ଜନ ବି ହେତା ଆଉ ଆମେ ବି ଇଏ ଶିଖିପାରୁ, ଆଉ ବହୁତ ଛୋଟ ଛୋଟ ପିଲାମାନେ ବି ଆସିକିରି ମଝି ମଝି ଟୁର୍ଣ୍ଣାମେଣ୍ଟ ହେଉଛି ସେମାନେ ବି କିଛି ଶିଖିପାରିଦେ। ହକି ଷ୍ଟାଡିୟମ ବନା ହେଲେ ଅଞ୍ଚଳର ଶହ ଶହ ହକି ଖେଳାଳିଙ୍କ ଲୁଚି ରହିଥିବା ପ୍ରତିଭା ଲୋକ ସାମ୍ନାକେ ଆସିପାରବା, ହେଲେ ସରକାରଙ୍କର ଉଦାସୀନତା ଲାଗି ହକି ପ୍ରେମୀଙ୍କ ସପନ ମାନେ ଚୁର୍ମାର ହେଉଛେ। ଏବେ ଇନ ପ୍ରଶ୍ନ ଉଠୁଛେ, କାହିଁ ହେଲା ଯେ ଡେରି ହେଉଛେ ଷ୍ଟାଡିୟମ ବନାବାର କାମ? କୋଟି କୋଟି ଟଙ୍କାର ହକି ଟର୍ପ ନଷ୍ଟ ହେବାର ପଛେ ଦାୟୀ କେନ୍? କେବେ ପୁରା ହେବା ହକି ଖେଳାଳିଙ୍କ ସପନ? ସମ୍ବଲପୁର ମଳଭୂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପିଲାକେ ନ୍ୟାୟ ଦେବାର ଲାଗି ମାର ବିନ୍ତି, କାନ୍ଦି କାନ୍ଦି କହୁଛନ୍ ମୋର ପିଲାକେ ମାରିଦେଲେ, ହେଲେ କିଏ ନାଇଁ ଶୁଣବାର କି ତାଙ୍କର ପିଲାକେ ନ୍ୟାୟ ନାଇଁ ମିଲବାର। ଆସୁନ ଦେଖମା ଲାଞ୍ଜିଗଡ଼ନୁ ଏ ରିପୋର୍ଟ। ମୋର ପିଲାକେ ମାରିଦେଲେ, କ୍ରିକେଟର ହେବାର ସପନ ଦେଖିଥିଲା ପୁରା କରବାକେ ନାଇଁ ଦେଇ, କାନ୍ଦୁଛେ ମା, କହୁଛେ ମତେ ନ୍ୟାୟ ଦିଅ। ପୁଅର ହତ୍ୟାକେ 29 ଦିନ ହେଇଗଲାନ, ଏବେ ବି ଖୁଲମ ଖୁଲା ବୁଲୁଛେ ମୁଖିଆ ଦୋଷୀ।
ରାଜନୈତିକ ଚାପରେ ଚୁପ୍ ପଡ଼ିଛେ କାଶୀପୁର ପୁଲିସ। ଗଲା 20 ଜୁନ୍ର ଘଟଣା, ରାୟଗଡ଼ା ଜିଲ୍ଲା ଡାଲଗୁମ୍ରେ ଟିକେ ଝାମେଲାନୁ ହୋଇଥିଲା ହତ୍ୟା। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବାର ବେଲ୍କେ ହାର ଜିତ୍କେ ନେଇକିନା କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ଥାନା ଡୁମେରପଦର ଗାଁର ବେଦବ୍ୟାସ ନାୟକଙ୍କ ସାଙ୍ଗେ ବେନ୍ଦଲା ଫାସର କିଛି ଯୁବକଙ୍କର ଝଗଡ଼ା ହୋଇଥିଲା। ପରେ ରାଗିକିନା କ୍ରିକେଟ ପଡ଼ିଆନେ ବେଦବ୍ୟାସଙ୍କୁ ସେମାନେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇକିନା ପହିଲା କାଶୀପୁର ମେଡିକାଲ, ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଆର୍ ଏମ୍କେସିଜିକେ ବେଦବ୍ୟାସଙ୍କୁ ପଠାଯାଇଥିଲା। ସେନ ଚିକିତ୍ସା ଅବସ୍ଥାନେ ତାଙ୍କର ମରଣ ହୋଇଥିଲା। ମୁଁ ବି ସ୍ୱପ୍ନ ଦେଖିଥିଲି ମୋର ପୁଅ ଜଣେ କ୍ରିକେଟ ଖେଳାଳି ହେବା, ଦୁନିଆକେ ଜଣାଇବା, କଳାହାଣ୍ଡି ନାଁ ରଖବା। ପୁଲିସ ଉପରେ ଆମର ଭରସା ନାହିଁ ନା, କ୍ରାଇମ ବେଞ୍ଚକେ ସେ କେସ୍ ଦିଆଯାଉ, ଦୋଷୀକେ ଦଣ୍ଡ ମିଳୁ, ତାକେ ଯେନ୍ତା କଲେ ବି ତାକେ ଫାଶୀ ଅର୍ଡ଼ର ଦିଆଯାଉ। ପୁଅ କ୍ରିକେଟ ଖେଳି ଯାଇଥିଲା, କ୍ରିକେଟ ଖେଳରେ ହରାଜିତା ହେବା ସମୟରେ ପୁଅକୁ ମାରିଦେଲେ। ମାରିଦେବା ସତ୍ତ୍ୱେ ଆସାମୀମାନଙ୍କୁ କାଶୀପୁର ପୁଲିସକୁ ଫଲୋଅର୍ କଲା କହିଲା ପରେ ବି ଯେ ଆସାମୀମାନଙ୍କୁ ଧରି ନଥିଲେ। ପୁଲିସ ଭିତରେ ଆମର କିଛି ଭରସା ନାହିଁ ନା, ଆମେ ଆମର ପୁଅ ଯେନ୍ ନ୍ୟାୟ ମିଳିବା ଲାଗି ଆମେ କ୍ରାଇମବ୍ରାଞ୍ଚକୁ ଆଶା କରୁଛୁ। ତାଙ୍କର ତଦନ୍ତରେ ପୁଅକୁ ଟିକେ ନ୍ୟାୟ ମିଳିଲେ ଆମର ଆତ୍ମା ଟିକେ ଶାନ୍ତି ହୋଇଥାନ୍ତା। ଘଟଣାକେ ନେଇକିନା କାଶୀପୁର ଥାନାରେ ଅଭିଯୋଗ ହୋଇଥିଲା। 28 ଦିନ ପରେ ଗଙ୍ଗା ମାଝିକେ ପୁଲିସ ଗିରଫ କରିଥିବାର ବେଲ୍କେ ମୁଖିଆ ଅଭିଯୁକ୍ତ କୁଞ୍ଜବନ ନାୟକ ଏବେ ବି ଖୁଲମଖୁଲା ବୁଲୁଛେ। ପୁଲିସ ମୁଖିଆ ଦୋଷୀକେ ସୁରକ୍ଷା ଦେଉଛେ ବୋଲି କହିଛନ୍ ବେଦବ୍ୟାସଙ୍କର ମା। ସେ ମଙ୍କଡିଂ ଆଉଟଟା କରିଦେଲା, ତାପରେ ଆମେ ଅମ୍ପିୟାରକେ ଅପିଲ କଲୁ। ଅପିଲ କରିଲା ପରେ ଅମ୍ପିୟାର ଆମକେ ଆଉଟ ଦେଲା କୈଳାସ ମାଝି। ସେ ମୁଇଁ ଆଉଟ ନେଇ ଏଇଟା ଗୋଟେ କେନ୍ତା ନିୟମ ବୋଲିକିନା ସେ ସେନ ଝଗଡ଼ା ଟାଇପ୍ କରିକିନା ସମସ୍ତେ ଆସିକିନା କିଛି କଥାବାର୍ତ୍ତା ନାହିଁ, ସମସ୍ତେ ଆସିକିନା ଆକ୍ରମଣ କଲେ ଆମକେ। ଚାର ପାଞ୍ଚଟା ସମସ୍ତଙ୍କୁ ଧରି ଧରି ପିଟୁଥିଲେ। ତାପରେ ତାକେ ଦୁଇ ଜଣ ମାରିଲାଟା ଆମର ତିନି ଜଣ ଦେଖିଛନ୍। ଏ ପୁଲିସର ଗୋଟେ ଚାମଚାଗିରି ଏ ଭଳିଆ ଯଦି ହେଉଛେ ବୋଇଲେ ଆମକେ ନିହାତି କ୍ରାଇମବ୍ରାଞ୍ଚକେ ଆମେ ଲେଖି ଜଣାଇବାର ଲାଗି ପ୍ରସ୍ତୁତ ଅଛୁ। କାଁ ହେଲା ଯେ ମୁଖ୍ୟ ଅଭିଯୁକ୍ତକେ ଗିରଫ କରାନେଇଯିବାର, ସେ ଦୃଶ୍ୟ ଦେଖିଥିବା ଲୋକମାନଙ୍କ ଠାନୁ ଅଭିଯୁକ୍ତକେ ଚିହ୍ନଟ କରାଯାଇପାରତା, ହେଲେ ପୁଲିସ ସେ ସବୁ କିଛି ନାଇଁ କରବାର। ଏନ୍ତା ବହୁତଟେ ପ୍ରଶ୍ନ ସବକର ମନ ଭିତରେ ଆସୁଛେ। ଆର୍ ସନ୍ଦେହ ନେ କାଶୀପୁର ପୁଲିସର ଭୂମିକା। କଳାହାଣ୍ଡି ଲାଞ୍ଜିଗୋଡ଼ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେନ ରଖମା ରହୁଛେ, ଜୁହାର।